ଭଦ୍ରକର ଇଏ ହେଉଛି ବାଇପାସ୍ ଦୁର୍ଗା ପୂଜା ମଣ୍ଡପ ଯେଉଁଠିକି ମାଆ ଆଜି ମେଲାଣି ନେବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରୁଛନ୍ତି ପୂଜା କମିଟି ପକ୍ଷରୁ। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ସେ ମାଆଙ୍କର ସେ ଯେଉଁ ମୁନ୍ନ ମୂର୍ତ୍ତି ଯେଉଁ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ମାଆଙ୍କର ଯେଉଁ ବିଭିନ୍ନ ପୂଜା ସାମଗ୍ରୀକୁ ସବୁ ତୋଳାଯାଉଛି, ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଉଛି, ଗାଡ଼ି ଆସିକି ଲାଗିଛି ଏବଂ ମାଆଙ୍କୁ ଯେଉଁ ମେଲାଣି କରାଯିବ, ମାଆଙ୍କୁ ଯେଉଁ ମେଲାଣି ଦିଆଯିବ ସେଥିପାଇଁ ସମସ୍ତ ପ୍ରକାରର ତାଙ୍କ ପୂଜା କମିଟି ପକ୍ଷରୁ ପ୍ରସ୍ତୁତ କରିବା ସହିତ ଘଣ୍ଟା ଦଳ, ବାଜା ଦଳ ଏବଂ ନୃତ୍ୟ ଦଳ ମଧ୍ୟ ତାଙ୍କର ଆସି ଧୀରେ ଧୀରେ ଆସୁଛନ୍ତି। ଏବଂ ଯଦି ଦେଖିବେ ଆଉ କିଛି ଘଣ୍ଟାର ସମୟ ରହିଛି, ଯାହା ସମୟ ରହିଛି 11ଟା ଭିତରେ ହିଁ ମାଆଙ୍କୁ ମେଲାଣି ଦିଆଯିବ, ପ୍ରସେସନ୍ ମାଧ୍ୟମରେ କରାଯିବ ଏବଂ ଘଣ୍ଟା ବାଦ୍ୟ ସହିତ ସମସ୍ତ ପ୍ରକାରର ଯେଉଁ ନୀତି ଘଣ୍ଟ ରହିଛି, ଯେଉଁ କିପରି ଭାବରେ ଯେଉଁ ବାହାରିବ ଗାଡ଼ିରେ ମା ଧୀରେ ଧୀରେ ଯିବେ ଏବଂ ସହର ପରିକ୍ରମା କରିବେ ମେଲାଣି ନେବା ପାଇଁ, ତ ସମସ୍ତ ପ୍ରକାର କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯଦି ଦେଖିବେ ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେ ଟେଣ୍ଟ କଥା କୁହନ୍ତୁ, ମାଇକ୍ କଥା କୁହନ୍ତୁ, ସମସ୍ତଙ୍କର ଏବେ ଖୋଲାଖୋଲି ଯେଉଁ ଶୌଚ ତୋରଣ କରାଯାଇଥିଲା ତାକୁ ମଧ୍ୟ ସମସ୍ତ ପ୍ରକାର ଖୋଲୁଛନ୍ତି। ଏବଂ ଯଦି ଦେଖିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଦେଖିବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ସହରରେ 24ରୁ ଉର୍ଦ୍ଧ୍ୱ ମେଢ଼ ଏଥର ଦୁର୍ଗାପୂଜା କରା ମେଢ଼ ହୋଇଥିଲା, ତ ସେଥିପାଇଁ ମଣ୍ଡପରେ ପୂଜା ପାଉଥିଲେ ମା, ସମସ୍ତ ପ୍ରକାରର ଯେଉଁ ମଣ୍ଡପରୁ କିପରି ଭାବରେ ମା ଯେଉଁ ଶାଳନ୍ଦୀ ନିକଟସ୍ଥ ଶାଳନ୍ଦୀ ନଦୀ ଯେଉଁ ଅଛି ମା ସେଠାରେ କିପରି ଭାବରେ ମେଲାଣି ନେବେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରୁଛନ୍ତି। ଏବଂ ଯେଉଁ ରହିଛି ଛକ ଛକରେ ପୁଲିସ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ପ୍ରତି ମଣ୍ଡପରେ ପୁଲିସ ପ୍ରଶାସନ ପକ୍ଷରୁ ପୁଲିସ ଡିପ୍ଲୟଡ୍ କରାହୋଇଛି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ହିଁ ପ୍ରସେସନ ଆରମ୍ଭ ହେବ ତ ଆଇନ ଶୃଙ୍ଖଳା କିପରି ଭାବରେ ରକ୍ଷା କରାଯିବ ଏବଂ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି ଦେଖିବାକୁ ଚାହିଁବି, ଇଏ ହେଉଛି ବାଇପାସ୍ ଛକ ଯେଉଁଠିକି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ହେବା ପାଇଁ କଷ୍ଟ ହୋଇଥାଏ, ତ ସେଥିପାଇଁ ବ୍ୟାପକ ପୁଲିସ ଫୋର୍ସ ଏଥିରେ ମୁତୟନ ହେବେ, କାରଣ ଏ ରାସ୍ତା ଦେଇକି ସହର ଭିତରକୁ ମେଢ଼ ଯିବ ଏବଂ ମାଆଙ୍କର ଯେଉଁ ସହର ପରିକ୍ରମା କରାଯିବ, ତାପରେ ଯେଉଁ ଛାଳନ୍ଦୀ ନଦୀର ବିସର୍ଜନ କରାଯିବ, ମାଆଙ୍କୁ ମେଲାଣି ଦିଆଯିବ, ସେଥିପାଇଁ ଦେଖିପାରୁଥିବେ କିପରି ଭାବରେ ପ୍ରସ୍ତୁତ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ କମିଟି ପକ୍ଷ ମେମ୍ବର ଅଛନ୍ତି, ଯେଉଁ ଲୋକ ଅଛନ୍ତି କିପରି ଭାବରେ ପ୍ରସ୍ତୁତ କରିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଉ କିଛି ଅଛନ୍ତି ଯେଉଁ ଭାଇମାନେ ଅଛନ୍ତି, ଏ ଯେଉଁ ଟେଣ୍ଟ ଖୋଲାଖୋଲି କରୁଛନ୍ତି, କ'ଣ କହିବେ ଆଜି କ'ଣ କ'ଣ ସବୁ ସିସିଟିଭି ବି ଲାଗିଥିଲା, ତ କେତେ ପ୍ରକାର କ'ଣ ସବୁ ବ୍ୟବସ୍ଥା କରାଯାଇଛି? ନିଶ୍ଚିତ ଭାବରେ ଏ ଯେଉଁ କର୍ମକର୍ତ୍ତାମାନେ ଯେଉଁ ଅଛନ୍ତି ସେ ଏକ ପ୍ରକାର ପ୍ରସ୍ତୁତ ଖୋଲାଖୋଲିରେ ବ୍ୟସ୍ତ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବେ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ଯେଉଁ ନଦୀ ପାଖରେ ଅସ୍ଥାୟୀର ବ୍ୟବସ୍ଥା କରାଯାଇଛି, ଯେପରି ଭାବରେ କେମିକାଲ ବିସର୍ଜନ ନ ହେବ, କେମିକାଲ ପାଣିରେ ନ ମିଶିବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ମେଢ଼ଗୁଡ଼ିକ ଯିବ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଭସାଣି ମେଲାଣି ଦିଆଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତ କରାଯାଇଛି। କେତୋଟି ସିସିଟିଭି ଲାଗିଥିଲା? 4ଟି ସିସିଟିଭି କ୍ୟାମେରା ଲଗାହୋଇଥିଲା, ରୋଡ଼ରେ 2ଟା, ମାଆଙ୍କ ସାମ୍ନାରେ ଜଣେ, ଆଉ ଟୋଟାଲ ଉପରେ ଏଇ ଯେଉଁ ଜାଗାଟାକୁ ଫଙ୍କସନ୍ କରିବା ପାଇଁ କିଏ କ'ଣ କରିବ କିଏ କ'ଣ ନ କରିବ ତାକୁ ଡିଟେକ୍ସନ୍ କରିବା ପାଇଁ ପୋଲିସ ତରଫରୁ ଆମେ ଏଇଟା ମାଆଙ୍କୁ ଉତ୍ସର୍ଗ କରିଥିଲୁ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ମାଆଙ୍କର ଆଜି ମେଲାଣି ଦିଆଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ମୁଁ ତ କହିବ ଏଇ ଭାଇ ଆଇଲେ କହିବ ଏଇ। ନିଶ୍ଚିତ ଭାବରେ ଏଇ ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି କମିଟିର ମେମ୍ବର, ଆଜ୍ଞା କ'ଣ କହିବେ ମାଆଙ୍କର ଯେଉଁ ମେଲାଣି ଦିଆଯିବା ପାଇଁ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି? ମାଆଙ୍କର ଯେମିତି ଯଥାରୀତି ବିଧି ଅନୁସାରେ ମେଲାଣି ଦିଆଯିବା କଥା ପ୍ରତ୍ୟେକ ବର୍ଷ, ବାଦ୍ୟ ରୋଷଣୀ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମାଆଙ୍କୁ ବିଦାୟ ଦେବୁ, ଯେହେତୁ ଧରାପୃଷ୍ଠରୁ ମାଆ ବିଦାୟ ନେଇସାରିଛନ୍ତି, ତାଙ୍କୁ ଆଉ ଆମେ ଆଜି ମେଲାଣି ଦେଲା ପରେ ଆମେ ଆମର କାର୍ଯ୍ୟ ସମାପ୍ତ କରିବୁ। କଥା କୁହାଯାଉଛି କ'ଣ ସବୁ ବାଦ୍ୟ, କେତୋଟି ବାଦ୍ୟ ଦଳ ନୃତ୍ୟ ଦଳ ସହିତ ବ୍ୟବସ୍ଥା କରୁଛନ୍ତି? ଦେଖନ୍ତୁ, ଆମେ ସରକାରଙ୍କ ବା ପ୍ରଶାସନର କଟକଣା ପାଇଁ ଆମେ DJ ଜାତୀୟ ସାଉଣ୍ଡର ଆମେ କିଛି ବ୍ୟବହାର କରୁନି, ଆମ ପାରମ୍ପରିକ ବାଦ୍ୟ ଯଥା ରଙ୍ଗଢୋଲ ଆଉ ଧୂମସା ବାଜା ଏବଂ ଖାଲି ବକ୍ସ ମାଧ୍ୟମରେ କ୍ୟାସେଟ୍ ମାଧ୍ୟମରେ ଆମେ ପ୍ରଶାସନ କରି ମାଆଙ୍କୁ ବିଦାୟ ଦେବୁ। ଆମେ ଦେଖୁଥିଲୁ ପ୍ରତ୍ୟେକ ଦିନ ଆପଣଙ୍କର ଏଠି ମଞ୍ଚସ୍ଥ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବାରୱଳି ମଧ୍ୟ ହୁଏ, ବିଭିନ୍ନ ପ୍ରକାର କରିଥାନ୍ତି, ତ ଏଥର ଚଳିତ ଥର ଯେଉଁ ମାଆଙ୍କୁ ମେଲାଣି ଦିଆଯିବ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଛି ଆପଣଙ୍କର? ନିଶ୍ଚିତ ଭାବରେ, ଯେତେ ଉତ୍ସାହ ଉଦ୍ଦୀପନା ସହିତ ଆମେ ଦୁର୍ଗାପୂଜାକୁ ଅପେକ୍ଷା କରିଥାଉ, ମାଆଙ୍କୁ ବିଦାୟ ଦେଲା ପରେ
निश्चित भाव मन भितर आम बहुत विदाय देवर माँ को बहुत आमको अफसोस लगुच किसी दिन आमको भारी खाँ खाँ पी लगे जे माँ आम पाखे आ ना आम मेला देदेल बोली ये कथा कहला बेलू मोर मुमूल टाकर उठी सब से माँ को इच्छा निश्चित भाव सब से माँ को इच्छा देखिपे माँ को दृश्य देखी मंदाकिनी देखिपे माँ को से जो होमयज्ञ हो बारुआली किपर भाव में माँ को जो मेलाणी दिजो से समस्त प्रकार प्रस्तुत कर समय रही एगारटा भितर माँ को यू माँ को जो मेढ़ रही माँ को जो मुन्य मूर्ति रही गाड़ी उपर संपूर्ण भाव गाड़ी उपर माँ विराजमान करेंगे सहर परिक्रमा करेंगे सहर परिक्रमा पर जो निकटस्थ शाणंदी नदी रही सेठे ही माँ को विसर्जन दिजा माँ को मेलाणी दिजा जदि आपणको आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।